ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଗୋଟେ ଭଲ ଟପିକ୍ରେ ଆଲୋଚନା କରିବା। ତାହା ହେଉଛି ପାଣି, ବୁଝିପାରିଲେ? ତ ଆପଣ କ'ଣ କରୁଛନ୍ତି ନା, ଗୋଟେ ଜାଗାକୁ ଯାଉଛନ୍ତି କିମ୍ବା ଯେକୌଣସି ସ୍ଥାନକୁ ଯାଉଛନ୍ତି, କାହା ଘରକୁ ଯାଉଛନ୍ତି, ସେଠି ଆପଣ କ'ଣ କରୁଛନ୍ତି ନା, ଡାଇରେକ୍ଟ ତାଙ୍କ ଘର ପାଣିଟା ପିଇ ଦେଉଛନ୍ତି। ତ ଗୋଟେ ଜିନିଷ ହେଉଛି, ପାଣି ଗୋଟେ ଏମିତି ଜିନିଷ ଯାହାକି ସେଇ ସ୍ଥାନର ମେମୋରିକୁ ସଦାବେଳେ ସେ ଏବଜର୍ବ କରେ, ବୁଝିପାରିଲେ? ତ ଆପଣ ଯେଉଁ ଯାଇକି ଡାଇରେକ୍ଟ ତାଙ୍କ ଘର ପାଣିଟା ପିଇ ଦେଉଛନ୍ତି, ତା କ'ଣ ହୁଏ, ତାଙ୍କ ଘର ତ ଆପଣ ଜାଣିନାହାନ୍ତି, ତାଙ୍କ ଘରେ ନେଗେଟିଭ୍ ଅଛି କିମ୍ବା ପଜିଟିଭ୍ ଅଛି, ବୁଝିପାରିଲେ? ତ ମୁଁ କହିଲି କ'ଣ ନା, ପାଣି ସଦାବେଳେ ସେଇ ସ୍ଥାନର ମେମୋରିକୁ ଏବଜର୍ବ କରେ। ସେଥିପାଇଁ ଆମ ଧର୍ମରେ, ଆମର ସନାତନ ଧର୍ମରେ ଯେତେବେଳେ ଆମେ ସଂକଳ୍ପ କରିଥାଉ, ପାଣି ଧରି ସଂକଳ୍ପ କରିଥାଉ। କ'ଣ ପାଇଁ ନା, ପାଣି ହିଁ ସେ ମେମୋରିକୁ ଏବଜର୍ବ କରେ ଆଉ କୁଇକଲି ମେମୋରି ଏବଜର୍ବ କରେ, ମାନେ ବହୁତ ଜଲ୍ଦି ସେ ମେମୋରିକୁ ଏବଜର୍ବ କରିନିଏ। ତ ସେଥିପାଇଁ କ'ଣ କରିବେ, ଯାହାଙ୍କ ଘରକୁ ଯାଆନ୍ତୁ, ତାଙ୍କ ଘରର ପାଣି ପ୍ରଥମେ ପିଇବା ଆଗରୁ ଆପଣ ପାଣିକୁ 5 ସେକେଣ୍ଡରୁ 10 ସେକେଣ୍ଡ ପାଣିକୁ ଧରନ୍ତୁ। ଆଉ କ'ଣ କରିବେ ନା, ମନରେ କିଛି ଭଲ ଚିନ୍ତା କରନ୍ତୁ, ପଜିଟିଭ୍ ଚିନ୍ତା କରନ୍ତୁ, ତାପରେ ଯାଇ ତାଙ୍କ ଘରର ପାଣି ପିଅନ୍ତୁ। ଆପଣ ପଜିଟିଭ୍ ଚିନ୍ତା କରିବା ଦ୍ୱାରା କ'ଣ ହୁଏ ନା, ସେ ପାଣିରେ ମଧ୍ୟ ପଜିଟିଭ୍ ଆସିଯାଏ, ବୁଝିପାରିଲେ? ତାପରେ ଆପଣ ପାଣି ପିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।